नमस्कार दर्शक बंधु आज तोरी तो सीरियल आपण मैंने देखा पाइबे जे चिक्की राम को पाखे बसिकी कांदुवे से उठिकी पड़े जाऊे राम हाथ को धरवे तापर चिक्की कहे तुम्हें मत चिन्ह पार्छ ना तुम सब मन पड़गला ना तापर राम कहे स्ट्रेंजर गर्ल तुम्हें कांदुच कौन पे तुम्हें कांद ना कहीं कांदुच तुम्हें डरी जाइल ना कंकड़ा बिछा को देखिक अरे मु तुम सांगे अच्छी मुझे अच्छी तुम कहीं भी किसी करें ଆଉ ସେପଟେ ମାଧବୀ ଆଉ ରୁହି ଝରକା ପଟେ ଦେଖୁଥିବେ। ମାଧବୀ କହିବେ ରାମ ଭଲ ହେଇନି, ସେ ପାଗଳ ଅଛି। ଆଉ ରୁହି କହିବେ ହେଲେ ବି ସେ ଚିକିର ସାଥ ଦଉଛି। ତାପରେ ରାମ ନିଜ ରୁମାଲ କାଢ଼ିକି ଚିକିକୁ ଦେବେ। ସେ କାନ୍ଦନି ଷ୍ଟ୍ରେଞ୍ଜର ଗାର୍ଲ, ନିଅ ତମର ମୋ ରୁମାଲରେ ଲୁହ ପୋଛିବା ଅଭ୍ୟାସ ଅଛି ନା। ଆଉ ସେ ପୂର୍ବରୁ ଚିକିଙ୍କର ଲୁହ ତାଙ୍କ ରୁମାଲରେ ପୋଛୁଥିବେ ଆଉ ସେ କଥା ମନେ ପକାଉଥିବେ ଚିକି। ରାମ କହୁଥିବେ ତମେ କାନ୍ଦିବ ଏମିତି ଆଉ ମୋ ରୁମାଲଟାକୁ ଖରାପ କରିବ ନା। ତାପରେ ଚିକି କହିବେ ହଁ ମୁଁ ଏମିତି କାନ୍ଦିବି ଆଉ ତମ ରୁମାଲରେ ହିଁ ମୁଁ ଲୁହ ପୋଛିବି। ସେପଟେ କାମିନୀ ସିଆ ସପକ୍ଷରେ ବହୁତ କଥା କହୁଥିବେ ଆଉ ଯଶୋଦା ତାଙ୍କ ଝିଅ ଚିକି ସପକ୍ଷରେ। ତାପରେ ଯଶୋଦା କହିବେ ହଁ ସେମିତି ସମ୍ପର୍କ ତ ମୋ ପାଖରେ ଅଛି, ହେଲେ ଚିକି ସେ ସମ୍ପର୍କର ଯୋଗ୍ୟ ହେଇପାରିବନି। ଯଶୋଦା କହିବେ ଆପଣ ଏତେ ଚିକିକୁ ଘୃଣା କାହିଁକି କରୁଛନ୍ତି? ଆପଣ ତାକୁ ଥରେ ଭଲ ପାଇକି ତ ଦେଖନ୍ତୁ। ଆରେ ଆପଣ ତ ଆପଣଙ୍କ ଝିଅକୁ ଖାଲି ହରେଇଛନ୍ତି, ହେଲେ ସିଏ ତା ପରିବାରକୁ ପାଖରେ ପାଇ ମଧ୍ୟ ନିଜର କରିପାରୁନି। ତାପରେ କାମିନୀ କହିବେ ସେ କେବେ ବି ପରିବାରକୁ ପାଇପାରିବନି, କେବେ ବି ନୁହଁ। ତାପରେ ଯଶୋଦା କହିବେ ଏମିତି କୁହନ୍ତୁନି, ଆପଣଙ୍କ ଅଭିଶାପ ହିଁ ଆପଣଙ୍କର ଦୁଃଖର କାରଣ ହେବ। ମା ଆପଣଙ୍କ ଗୋଡ଼ କେମିତି ବ୍ଲଡ଼ ବାହାରୁଛି? ତାପରେ କାମିନୀ କହିବେ ମୋ ଗୋଡ଼ ଛାଡ଼। ତାପରେ ଯଶୋଦା କହିବେ କି ଆପଣ ଚୁପଚାପ ଛିଡ଼ା ହେଇ ପାରୁନାହାନ୍ତି। ତାପରେ ହଳଦୀ ଆଣିବେ ତାଙ୍କ ଗୋଡ଼ରେ ଲଗେଇଦେବେ। କାମିନୀ କହିବେ ତମେ ମୋ ଝିଅ ହେବାକୁ ଚେଷ୍ଟା କରନି। ତାପରେ ଯଶୋଦା କହିବେ ହେବାକୁ ମୁଁ ଚେଷ୍ଟା କରୁନି, ହେଲେ ଆପଣଙ୍କ ଝିଅ ଥିଲେ ଏଇଆ ହିଁ ତ କରିଥାନ୍ତେ ନା। ତାପରେ ଯଶୋଦା ସେଠୁ କହିବେ କାନ୍ଦିକି କହିବେ କି ମୁଁ ଆପଣଙ୍କର ରକ୍ତର ଝିଅ ନ ହେଇପାରେ, ହେଲେ ମୁଁ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖାଉଥିଲି ସେଥିରେ ମୋର ଛଳନା ନଥିଲା। ତାପରେ ସେ ଦୌଡ଼ିକି ପଳେଇବେ। କାମିନୀ ପାଖକୁ ସାଧୁ ଆସିବେ, କହିବେ ଆପଣ ଏବେ ବ୍ୟସ୍ତ କାହିଁକି ହେଉଛନ୍ତି? ଆପଣଙ୍କର ପୁଅ ତ ସ୍ନେହ ମାଆର ସ୍ନେହ ଆଉ ଭଲ ପାଇବା ପାଇଛି, ଆପଣ ଏତେ ଟେନସନ୍ କାହିଁକି ହେଉଛନ୍ତି? ଏମିତି ହେଲେ ଆପଣଙ୍କ ପରିବାରକୁ ଯେଉଁ ଝଡ଼ ଆସିବ ଆପଣ ତାକୁ ସାମ୍ନା କରିପାରିବେ ତ? କାମିନୀ କହିବେ ମୋ ପରିବାର ତ ଖାରବାର ହେଇଯାଇଛି, ଆପଣ କାହା କଥା କହୁଛନ୍ତି? ତାପରେ ପଣ୍ଡିତ କହିବେ ମୁଁ ସିଆ କଥା କହୁଛି। ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛି, ଆପଣମାନଙ୍କର କିଛି ବି ହେବନି। ସିଏ ଆପଣଙ୍କର କବଚ ଭଳି ଅଛି ଆଉ ଆପଣଙ୍କୁ ତାର ସାଥ ଦେବାକୁ ପଡ଼ିବ। ଆଉ ଏପଟେ ରୁହି ରାଗିକି ଟିଭି ଭାଙ୍ଗିଦେବେ। ତାପରେ ମାଧବୀ କହିବେ ତୁ କ'ଣ କଲୁ? ଟିଭି ଭାଙ୍ଗିଦେଲୁ ଝିଟିପିଟି। ତାପରେ ରୁହି କହିବେ ତମକୁ କରୋଡ଼ପତି ହେବାର ଅଛି ନା, ତାହେଲେ ଏଇ ଛୋଟଙ୍କ ଭଳିଆ ଲକ୍ଷ ଟଙ୍କିଆ କଥା ମୋ ସାଙ୍ଗରେ କରିବନି। ତାପରେ ସେ ରାଗିକି ପଳେଇବେ। ଆଉ ଏପଟେ ଚିକି ଆଳତି କରୁଥିବେ। ତାପରେ ଚିକି କହିବେ ମା ଇଂଲିଶ ମିଡ଼ିୟମ୍ ଭଲ ହେଇଯାଉଛନ୍ତି, ଡକ୍ଟରଙ୍କ କହିବା କଥା ଅନୁସାରେ ତାଙ୍କର ପୂର୍ବ କଥା ମନେ ପଡ଼ୁଛି। ନିଧି କହିବେ ଭାଉଜ ମୁଁ ଜାଣିଛି ତମେ ଯେପର୍ଯ୍ୟନ୍ତ ଭାଇ ସାଙ୍ଗରେ ଅଛ ଭାଇର କିଛି ବି ହେବନି ଆଉ ତମର ବି କିଛି ହେବନି। ଚିକି କହିବେ ହଁ ମୁଁ ଏବେ ଜାଣି ଯାଇଛି ମୋତେ କ'ଣ କରିବାକୁ ପଡ଼ିବ। ମୋତେ ପୁରୁଣା ସ୍ମୃତିକୁ ତାଙ୍କ ଆଗକୁ ଆଣିବାକୁ ପଡ଼ିବ, ତାପରେ ସବୁ ଠିକ୍ ହେଇଯିବ। ଆଉ ସେପଟେ ରୁହି ଯାଇକି ରାମକୁ ମେଡ଼ିସିନ ଦେବେ, କହିବେ ଖାବେ ମେଡ଼ିସିନ। ତାପରେ ରାମ କହିବେ ନାଇଁ ମୁଁ ଖାଇବିନି, ଗନ୍ଧ କରୁଛି ଏ ମେଡ଼ିସିନ। ତାପରେ ଧମକେଇବେ, ରାମ ନ ମାନିବାରୁ କହିବେ ରାମ ତମେ ମେଡ଼ିସିନ ଖାଇଦିଅ, ମୁଁ ତୁମକୁ ଆଇସ୍କ୍ରିମ୍ ଦେବି ଆଉ କେତେ ସରପ୍ରାଇଜ୍ ସବୁ ବାହାରେ ଅଛି ତୁମ ପାଇଁ। ରାମ କହିବେ ତୁମେ ସତ କହୁଛ? ତାପରେ ରୁହି କହିବେ ହଁ ସତ କହୁଛି। ସେଇ ଟାଇମ୍ରେ ଚିକି ଆସିକି ପହଞ୍ଚିବେ, କହିବେ ଏଇଟା କି ମେଡ଼ିସିନ ଦେଉଛୁ? ରୁହି କହିବେ ତତେ କାହିଁ କହିବି, ତୋର କ'ଣ ଗଲା?